ଏ ମାୟା ନିର୍ମିତ ସଂସାରରେ ପ୍ରାଣୀ ସକଳ କର୍ମ କରେ, ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ନିଜ ସ୍ୱଭାବେ ସେ ରହନ୍ତି। ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଜି ମୁଁ ଯୋଉ ଟପିକ ବିଷୟରେ କହିବି, ସେଟା ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଗମ୍ଭୀର ଟପିକ। ଆଜିର ଟପିକକୁ ଧ୍ୟାନର ସହିତ ଶୁଣିବେ। ଏଇ କଥା ସମସ୍ତେ ଜାଣିଛନ୍ତି କି ଆମେ ଆଜି ଯୋଉ କର୍ମ କରୁଛେ, ସେଇଟା କାଲି ଆମ ସାମ୍ନାକୁ ଭାଗ୍ୟ ହେଇକି ଆସିବ। ସେଇଟା ଭଲ ହେଇପାରେ, ଖରାପ ବି ହେଇପାରେ। ଆମେ ଭଲ କରିଥିଲେ ଭଲ ହେଇକି ଆସିବ ଆଉ ଖରାପ କରିଥିଲେ ଖରାପ ହେଇକି ଆସିବ। ତ ଯୋଉ ବିଧାତା ଅଛନ୍ତି, ଯିଏ ଆମର କର୍ମ ଫଳ ଦିଅନ୍ତି ଆଉ ସବୁ ଜିନିଷକୁ ଆନାଲିସିସ୍ କରନ୍ତି, ସେ କିପରି ଆନାଲିସିସ୍ କରନ୍ତି, ସେଇ କଥା ମୁଁ ଆଜି ଏଇ ଭିଡିଓରେ ପୁରା ଭଲ ଭାବରେ ବୁଝେଇକି କହିବି। ଆଉ ଯୋଉଠି ଆବଶ୍ୟକ ଅନୁଭବ କରିବି, ସେଇଠି ଆପଣମାନଙ୍କୁ ଉଦାହରଣ ବି ଦେବି। କିପରି ସେଇଟା ମୁଁ କହିଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ସେଥିପାଇଁ ଆମକୁ ଦ୍ୱାପର ଯୁଗକୁ ଯିବାକୁ ପଡିବ। ଦ୍ୱାପର ଯୁଗକୁ ଏଇଥିପାଇଁ ଯିବାକୁ ପଡିବ, କାରଣ ମୁଁ ଆଜି ଆପଣମାନଙ୍କୁ ଯାହା କହିବି, ସେଇ କଥା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସ୍ତ୍ରୀ ସତ୍ୟଭାମାକୁ କହିଥିଲେ। ତ ସିଏ ଯାହା ଯାହା ଯେପରି ବୁଝେଇଥିଲେ, ମୁଁ ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। ଆଉ ଆପଣମାନଙ୍କୁ ନିହାତି ମଜା ଲାଗିବ ଆଉ ଆପଣମାନେ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ପାଇବେ, ଯୋଉ ଯାହା ଦ୍ୱାରା କି ଆପଣମାନେ ନିଜ କର୍ମକୁ ସୁଧାରି ପାରିବେ। ଯଦି କିଛି ଭୁଲ କରୁଥାନ୍ତି, ତାହେଲେ ସତର୍କ ବି ହେଇପାରିବେ। ଆଉ ନିହାତି ଯଦି ଆଜିର ଭିଡିଓ ଆପଣମାନଙ୍କୁ ଲାଗେ କି ମୁଁ ଯାହା ବି କହୁଛି ସେଇଥିରେ କିଛି ବି ସତ୍ୟ ଅଛି ବା କିଛି ଆପଣମାନଙ୍କ କାମରେ ଆସୁଛି, ତାହେଲେ ନିହାତି ଅଧିକରୁ ଅଧିକ ସେୟାର କରିବେ, ଯେମିତି ସମସ୍ତେ ଜାଣିପାରିବେ। ତା ଛଡା ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ ପ୍ରେସ୍ କରିବେ। ୟା ଦ୍ୱାରା ମୁଁ ଯାହା ବି ଭିଡିଓ ଆଣିବି ଆଗକୁ, ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ଚାଲନ୍ତୁ, ସେଇ ଟପିକ ଷ୍ଟାର୍ଟ କରିବା। ଆମର ଗୀତାରେ ଗୋଟେ ମାନେ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବିଭୂତି ଯୋଗରେ କହିଛନ୍ତି କି ସିଏ ଏଇ ଯେତେ ସବୁ ମଣିଷ ମାନଙ୍କ ଭିତରେ ସିଏ ହଉଛନ୍ତି ରାଜା। ରାଜା ମାନେ କଣ? ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ଆଜିକା ଟାଇମରେ। ତ ମୁଁ ଆଜି ଫାଷ୍ଟ ତାଙ୍କ ବିଷୟରେ ଗୋଟେ ଭାଗ୍ୟ ଫଳ ଆନାଲିସିସ୍ କରିବି। ସେଇଟା କଣ ନା, ଆମେ ସମସ୍ତେ ଜାଣିଛନ୍ତି ଆମର ଚିଫ ମିନିଷ୍ଟର ଥାନ୍ତି, ପ୍ରାଇମ ମିନିଷ୍ଟର ଥାନ୍ତି, କଲେକ୍ଟର ଥାନ୍ତି। ତ ଯୋଉ ଆମର ପ୍ରାଇମ ମିନିଷ୍ଟର ଥାନ୍ତି, ସିଏ ତାଙ୍କ ଅଣ୍ଡରରେ ଆସିଥାଏ ପୁରା ଦେଶ। ଆଉ ଯିଏ ଆମର ଚିଫ ମିନିଷ୍ଟର ଥାନ୍ତି, ତାଙ୍କ ଅଣ୍ଡରରେ ଆସିଥାଏ ପୁରା ରାଜ୍ୟ। ସେହିପରି ଯିଏ ଆମର କଲେକ୍ଟର ଥାନ୍ତି, ସେପରି ତାଙ୍କ ଅଣ୍ଡରରେ ପୁରା ଜିଲ୍ଲା ଆସିଥାଏ। ଆଉ ଯୋଉ ଯିଏ ସରପଞ୍ଚ ଥାନ୍ତି, ତାଙ୍କ ଅଣ୍ଡରରେ ପୁରା ଗାଁ ଆସିଥାଏ। ଆଉ ଲାଷ୍ଟରେ ବି କହିବାକୁ ଚାହିଁବି କି ଆମ ଘରରେ ବି ଜଣେ ମୁଖିଆ ଥାନ୍ତି, ଯିଏକି ଆମ ଘରକୁ ପୁରା ପରିଚାଳନା କରନ୍ତି। ସେ କିଏ? ଆମର ଘରର ଯିଏ ହେଡ, ମାନେ ବାପା। ତ ଏଇ ସମସ୍ତଙ୍କ ବିଷୟରେ ଆଜି ଫାଷ୍ଟ ଗୋଟେ ମସ୍ତ ବିଷୟ କହିବି, ଯୋଉଟା କି ଆପଣମାନେ କେବେ ବି ଶୁଣି ନଥିବେ କି ଜାଣି ନଥିବେ। କଥା ହଉଛି ଏହା କି ଆମେ ସମସ୍ତେ ଜାଣିଛନ୍ତି, ପ୍ରାଇମ ମିନିଷ୍ଟରଙ୍କ ଅଣ୍ଡରରେ ଦେଶ, ଚିଫ ମିନିଷ୍ଟରଙ୍କ ଅଣ୍ଡରରେ ରାଜ୍ୟ ଆଉ କଲେକ୍ଟରଙ୍କ ଅଣ୍ଡରରେ ପୁରା ଜିଲ୍ଲା ଆସିଥାଏ, ଗାଁ ଅଣ୍ଡର ସରପଞ୍ଚଙ୍କ ଅଣ୍ଡରରେ ପୁରା ଗାଁ ଆସିଥାଏ ଆଉ ବାପାଙ୍କ ଅଣ୍ଡରରେ ପୁରା ଘର ଆସିଥାଏ। ତ କଥା ହଉଛି ଏହା କି ଏଇ ଯୋଉ ଚିଫ ମିନିଷ୍ଟର, ପ୍ରାଇମ ମିନିଷ୍ଟର ରହିଲେ, ତାଙ୍କ ଅଣ୍ଡରରେ ଯେତେ ସବୁ ଲୋକ ଥାନ୍ତି, ସେମାନଙ୍କ ଭିତରୁ ଯିଏ ଯାହା ବି ପାପ ବା ପୁଣ୍ୟ କରନ୍ତି, ସେଇ ଫଳ ଛଅ ଭାଗରେ ବିଭକ୍ତ ହେଇଥାଏ। ଆଉ ସେଇ ଫଳ ଯୋଉ ଛଅ ଭାଗରେ ବିଭକ୍ତ ହେଇଥାଏ, ଯିଏ ଭୁଲ କାମ କରିଥାଏ ବା ଯିଏ ପାପ କରିଥାଏ ବା ପୁଣ୍ୟ ଯାହା ବି କରିଥାଏ, ପାପ ପୁଣ୍ୟ ଯାହା ବି କରିଥାଏ, ସେଇ ଫଳ ଛଅ ଭାଗରେ ବିଭକ୍ତ ହେଇଥାଏ। ସେଇ ଫଳର ପାଞ୍ଚ ଭାଗ ଯିଏ ଭୁଲ କରିଥାଏ ବା ପାପ କରିଥାଏ, ତାକୁ ମିଳିଥାଏ। ଆଉ ଯୋଉ ଗୋଟେ ଭାଗ ରହିଲା, ଏକ ଅଂଶ ଚାଲି ଯାଇଥାଏ ଯିଏ ସେଇଠିକାର ମୁଖିଆ ଥାଏ, ଯେମିତି ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବି, ପୁରା ଭଲ ଭାବରେ ଆପଣମାନେ ବୁଝିଯିବେ। ଉଦାହରଣ ସ୍ୱରୂପ, ଆପଣମାନେ ବି ଦେଖିଥିବେ କି ଗାଁ ମାନଙ୍କରେ ଜମି ଯୋଗୁ ବହୁତ ଗଣ୍ଡଗୋଳ ହୁଏ, ମାରପିଟ ହୁଏ, ମର୍ଡର ହୁଏ, ଲୋକ ଅନ୍ୟ ଜଣକୁ ମାରି ଦିଅନ୍ତି। ତ ଏପରି ବହୁତ ନ୍ୟୁଜ ଶୁଣିଥିବେ। ଯଦି କୋଉ ଗାଁରେ, ସପୋଜ କୋଉ ଗାଁରେ କିଏ ଏଇ ଜମି ହଉ କି କୌଣସି କାରଣ ହେତୁ କାହାର ମର୍ଡର କରିଦେଲା, ତାକୁ ଜୀବନରୁ ମାରିଦେଲା, ତାହେଲେ ସେଇ ଜାଗାରେ କଣ ହୁଏ ନା, ଯିଏ ଯାହାକୁ ମାରିଥାଏ, ସେଇ ଲୋକ ଯୋଉ ପାପ କଲା, ସେଇ ପାପ 6 ଭାଗରେ ବିଭକ୍ତ ହେଇଥାଏ। ଆଉ ସେଇ 6 ଭାଗରୁ 5 ଭାଗ ଯିଏ ମାରିଥାଏ ତାକୁ ଭୋଗ କରିବା ବେଳେ ଆଉ ଗୋଟେ ଭାଗ ଚାଲିଯାଏ ସରପଞ୍ଚକୁ। ଯେହେତୁ ସେ ଗାଁର ମୁଖ୍ୟ, ତାର ଦାୟିତ୍ୱ ହେଲା କି ଗାଁରେ ଯେତେ ସବୁ ଲୋକ ଅଛନ୍ତି ତାଙ୍କ କଥା ବୁଝିବା, ତାଙ୍କୁ ଶାନ୍ତିରେ ରଖିବା, ତାଙ୍କ ସବୁ ପ୍ରକାର ଅସୁବିଧାକୁ ଦୂର କରିବା। କିନ୍ତୁ ତା ଏରିଆରେ ଜଣେ ପାପ କରୁଛି, ତ ସେଇ ଜାଗାରେ କଣ ହୁଏ ନା, ସିଏ ଯୋଉ ପାପ କରିଥାଏ ତାର 5 ଭାଗ ସେଇ ଲୋକ ଭୋଗ କରିବା ବେଳେ ଆଉ ଭାଗେ ସେ ସରପଞ୍ଚକୁ ଚାଲିଯାଏ। ସେ ଭାଗେ ଫଳ ସେ ସରପଞ୍ଚ ଭୋଗ କରିଥାଏ। ତ ସେଇ ସେପରି ସେ ଯଦି କିଛି ଗାଁର କେହି ପୁଣ୍ୟ ବି କରନ୍ତି, ସେଇ ପୁଣ୍ୟ ବି 6 ଭାଗରେ ବିଭକ୍ତ ହେଇଥାଏ। ଆଉ 5 ଭାଗ ଯିଏ ପୁଣ୍ୟ କରିଥାଏ ତାକୁ ମିଳିବା ଜାଗାରେ ଆଉ ଭାଗେ ଚାଲିଯାଏ ସରପଞ୍ଚକୁ। ଏହିପରି ଯୋଉ ପାପ କରିଥାନ୍ତି ଲୋକ ବା ପୁଣ୍ୟ କରିଥାନ୍ତି, ତାର ଅଂଶ, ଗୋଟେ ଭାଗ ଅଂଶ ଯିଏ ସେଠିକାର ମୁଖିଆ ଥାଏ ତାକୁ ଚାଲିଯାଏ। ଯେମିତି ଆମ ଘରରେ ବି ଯଦି କିଏ ଭୁଲ କାମ କଲା, ପାପ କାମ କଲା, ସିଏ ଯେତିକି 5 ଭାଗ ଭୋଗିବା ଜାଗାରେ ଆଉ ଭାଗେ ଆମ ଘରର ଯିଏ ହେଡ ତାଙ୍କ ପାଖକୁ ଚାଲିଯାଏ। ସିଏ ଭାଗେ ଅସୁବିଧା, ମାନେ ପାପକୁ ଭୋଗ କରିଥାନ୍ତି ଆଉ ଅସୁବିଧାରେ ପଡିଥାନ୍ତି। ତ ଏଇ ଥିଲା ଯୋଉମାନେ ଆମର ବଡ ବଡ ଚିଫ ମିନିଷ୍ଟର, ପ୍ରାଇମ ମିନିଷ୍ଟର, ତାଙ୍କର କଥା କହିଲି, ଯୋଉମାନେ କି କିପରି ପାପର ଫଳ ଭୋଗିଥାନ୍ତି। ତ ସେଇପରି ଯାହା ବି ତାଙ୍କ ଅଣ୍ଡରରେ ଯେତେ ବି ଲୋକ ରହନ୍ତି, ସେମାନେ ଯାହା ବି ପାପ ବା ପୁଣ୍ୟ କରନ୍ତି, ସେମାନେ 5 ଭାଗ ଭୋଗ କରନ୍ତି, କିନ୍ତୁ ଭାଗେ ଚାଲିଯାଏ ତାର ଯିଏ ଅଧିକାରୀ ହେଇଥାଏ ସେଇ ଜାଗାର। ଦ୍ୱିତୀୟରେ କହିବାକୁ ଚାହିଁବି କି ସେକେଣ୍ଡ ପଏଣ୍ଟ ହଉଛି, ଆମେ ସମସ୍ତେ ଭୋଜି ଖାଇ ଯାଇଛେ। ମୁଁ ବି ଯାଇଛି, ଆପଣମାନେ ବି ଯାଇଥିବେ, କୋଉଠି ନା କୋଉଠି କେବେ ନା କେବେ ଭୋଜି ଖାଇ ଯାଇଥିବେ। ସେଇ ଭୋଜି ଖାଇ ଗଲା ବେଳେ ଆମର ଜଣେ ବାଢିବା ପାଇଁ ଥାନ୍ତି। ଆମେ ଯୋଉ ଖାଇ ବସୁ ବା ଖାଉ, ସେଇଠି ଜଣେ ବାଢିବାକୁ ଆସିଥାନ୍ତି, ଆମକୁ ବାଢିଥାନ୍ତି, ନହେଲେ ତ ହବନି ନା। ତ ଜଣେ ଯିଏ ବାଢିବାକୁ ଆସିଥାନ୍ତି, ଯିଏ ବାଢନ୍ତି, ସିଏ ଯଦି ବାଢିବା ଟାଇମରେ କାହାକୁ ନିଜର ପର ଭାବିକି ଅଳ୍ପ ବେଶୀ କରିକି ବାଢନ୍ତି, ତାହେଲେ ମଧ୍ୟ ବହୁତ ବଡ ଭୁଲ ହେଇଥାଏ, ପାପ ହେଇଥାଏ। ସେ ଯାହାକୁ ବି ଅଳ୍ପ କରି, ଯିଏ ବି ଅଳ୍ପ କରିକି ଯାହାକୁ ବାଢିଥାଏ, ଯିଏ ବି ଅଳ୍ପ ଖାଦ୍ୟ ପାଇଥାଏ, ସିଏ ଯେତିକି ପାପ କରିଥାଏ ତାର ପାପର 3 ଭାଗରୁ ଭାଗେ ତାକୁ ଯିଏ ଅଳ୍ପ କରିକି ବାଢିଥାଏ ତା ପାଖକୁ ଚାଲି ଯାଇଥାଏ। ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ, ଯେବେ ବି କାହାକୁ ବାଢୁଛନ୍ତି, ସେଇଠି ପର, ଆପଣା, ନିଜର, ପର ଏପରି ଭାବନାରେ କେବେ ବି ବାଢିବେନି। ଏଇଟା ବହୁତ ହି ଭୁଲ ଜିନିଷ। ସେଇ ଯାହାକୁ ବି ଅଳ୍ପ କରିକି ବାଢିଥିବେ, ସେ ମେ ବି ଆପଣମାନଙ୍କୁ କିଛି ନ କହିପାରେ, କିନ୍ତୁ ତା ମନରେ ନିହାତି କଷ୍ଟ ଆସିଥିବ। ତ ଏଇପରି ପାତର ଅନ୍ତର କରିକି କେବେ ବି ବାଢିବେନି। ଏଇଟା ଗୋଟେ ପ୍ରକାର ପାପ। ଏଇଥିରେ ମଧ୍ୟ 3 ଭାଗରୁ ଭାଗେ ଯିଏ ଅଳ୍ପ କରିକି ବାଢିଥାଏ ତା ପାଖକୁ ଚାଲିଯାଏ। ବହୁ ଜାଗାରେ ଦେଖିଥିବେ, ଏବେ ବି ନୂଆ ବର୍ଷ ଟାଇମ ଆସୁଛି, ଗେଟ୍ ଟୁଗେଦର ହବ, ଫ୍ୟାମିଲି ପାର୍ଟି ହବ। ତ ସେଇ ଜାଗାରେ ଯଦି ଆପଣମାନେ ନିଜ ପିଲାକୁ ଅଧିକ କରିକି ବାଢିବେ ଆଉ ପାଖରେ ତାର ସାଙ୍ଗ ବସିଥିବ, ତାକୁ ଅଳ୍ପ କରିକି ବାଢିବେ, ତ ଏଇଟା ବହୁତ ବଡ ଭୁଲ ଜିନିଷ। ଏଇଟା ଯିଏ ବି କରେ, ତାକୁ ସେଇ ଅଳ୍ପ ଯାହାକୁ ବାଢିଥାନ୍ତି ତାର ପାପର 3 ଭାଗରୁ ଭାଗେ ଯିଏ ବାଢିବା ଲୋକକୁ ଭୋଗିବାକୁ ପଡିଥାଏ। ସେଥିପାଇଁ ଆପଣମାନେ କେବେ ବି ଏପରି ଭୁଲ କରିବେନି। ଥାର୍ଡ ପଏଣ୍ଟରେ କହିବାକୁ ଚାହିଁବି କି ଯିଏ ବି ଆପଣମାନେ ଦେଖିଥିବେ, ବହୁତ ଆଜିକାଲି ବହୁତ ଭାଷା ୟୁଜ ହଉଛି, ବହୁତ ଅଭଦ୍ର ଭାଷାରେ ଲୋକମାନେ କଥାବାର୍ତ୍ତା ଆଜିକାଲି ବହୁତ କରୁଛନ୍ତି। ତ ଯିଏ ବି ଯାହାକୁ ଗାଳି କରେ ବା ଅଭଦ୍ର ଭାଷାରେ ଗାଳି କରେ, ଯାହାକୁ ବି ସେମାନେ ଗାଳି କରିଥାନ୍ତି, ସେ ବ୍ୟକ୍ତିର ଯେତିକି ପାପ ଥାଏ ତାର ବହୁତ ଅଂଶ ଯିଏ ଗାଳି କରିଥାଏ ତା ପାଖକୁ ଚାଲି ଆସେ। ସେଥିପାଇଁ କେବେ ବି ଗାଳି କରିବା କଥା ନୁହଁ। ଭଗବାନ ପାଟି ଦେଇଛନ୍ତି ତ ଭଲ କଥା କୁହ, ଗାଳି କରିବା କଣ ଦରକାର? ତ କେବେ ବି ଅନ୍ୟକୁ ଗାଳି କରିବା କଥା ନୁହଁ। ଯିଏ ବି ଗାଳି କରିଥାଏ ଯାହାକୁ, ସିଏ ଯେତିକି ପାପ କରିଥାଏ ତାର ବହୁତ ଅଂଶ ପାପ ନିଜ ପାଖକୁ ଆସିଯାଏ। ଏପରି ବିଧାନ ରହିଛି କର୍ମଫଳର। ତ ଏଇ ପ୍ରତି ଆପଣମାନେ ଧ୍ୟାନ ରଖିବେ। ଫୋର୍ଥରେ କହିବାକୁ ଚାହିଁବି କି ବହୁତ ଲୋକ ଭାବନ୍ତି କି ମୁଁ ଅନ୍ୟାୟରେ ପଇସା ଆଣିଲେ କଣ ହେଲା, ମୁଁ ବହୁତ ଭଲ କାମରେ ୟୁଜ କରୁଛି। କିନ୍ତୁ ଏଇଟା ବହୁତ ଭୁଲ କଥା। କର୍ମଫଳ ସିଦ୍ଧାନ୍ତ କହେ କି ଯଦି ଆପଣ ମାନେ କାହାଠୁ ଅନ୍ୟାୟରେ ଧନ ଆଣୁଛନ୍ତି ଆଉ ବାହାରେ ଦେଖେଇ ହେଇକି ବହୁତ ଦାନ ପୁଣ୍ୟ କରୁଛନ୍ତି, ସେଇ ଦାନ ପୁଣ୍ୟର କିଛି ବି ମୂଲ୍ୟ ରହେନି। ସେଇ ଦାନ ପୁଣ୍ୟରେ ପୁଣ୍ୟ ପାଇବା ଅପେକ୍ଷା ଆପଣମାନେ ପାପ ଭୋଗ କରନ୍ତି। କାହିଁକି ନା ଆପଣମାନେ ଅନ୍ୟାୟରେ କାହାଠୁ ଚୋରି କରିକି ବା କିଛି କାହାର ହକ୍ ମାରିକି ଆଣିଛନ୍ତି। ତ ସେଥିପାଇଁ ଯାହାର ବି ହକ୍ ମାରିଥିବେ ବା ଚୋରି କରିଥିବେ, ସେ ଯେତିକି ପାପ କରିଥିବ ତାର ଫଳ ଆପଣଙ୍କୁ ଭୋଗିବାକୁ ପଡିବ। ଯଦି ଆପଣମାନେ ବେଶୀ ଦେଖେଇକି ଦାନ କଲେ ସେଇ ପଇସାରେ ବା ରଖିଲେ ବି ପାପର ଫଳ ଭୋଗ କରିବାକୁ ପଡିବ। ସେଥିପାଇଁ ଏଇ ପ୍ରତି ଧ୍ୟାନ ଦେବେ। ତାପର ନେକ୍ସଟ ପଏଣ୍ଟ ହଉଛି କି ଆମେ ଯୋଉମାନେ ବି ବାହା ହେଇଛନ୍ତି, ସେମାନଙ୍କର ସ୍ତ୍ରୀ ମାନେ ଯାହା ବି ପାପ ବା ପୁଣ୍ୟ କରନ୍ତି, ତାର ପୁରା 6 ଭାଗ ସ୍ୱାମୀକୁ ଭୋଗ କରିବାକୁ ପଡିଥାଏ। ସେଥିପାଇଁ ମୁଁ କହିବାକୁ ଚାହିଁବି କି ବାହା ହେଲା ବେଳେ କିଛି ଦେଖନ୍ତୁ କି ନ ଦେଖନ୍ତୁ, ଦିଟା ଜିନିଷ ନିହାତି ଦେଖିବେ, ସେ ପିଲାର ଗୁଣ କେମିତି ଆଉ ଚରିତ୍ର କେମିତି। ଏଇ ଦିଟା ନିହାତି ଦେଖିବା ଦରକାର। କାହିଁକି ନା ଯଦି ଏଇ ଦିଟା ଖରାପ ହେଲା, ଆପଣ ମାନେ ପାପର ଭାଗି ହେବେ ଆଉ ବହୁତ ଅସୁବିଧା ଭୋଗ କରିବେ ଜୀବନରେ। ସେମିତିରେ ବି ଆପଣ ମାନେ ଜାଣିଥିବେ, ଯୋଉମାନେ ବି ଜଳନ୍ଧର କଥା ଶୁଣିଥିବେ, ଜଳନ୍ଧର ବହୁତ ବଡ ପାପୀ ହେଲେ ବି ତାକୁ ବ୍ରହ୍ମା କି ବିଷ୍ଣୁ କେହି ମାରି ପାରୁନଥିଲେ। କାହିଁକି ମାରି ପାରୁନଥିଲେ? କାହିଁକି ନା ତାର ଯିଏ ସ୍ତ୍ରୀ ଥିଲେ, ସିଏ ବହୁତ ସତୀ ଥିଲେ। ସେଥିପାଇଁ ତାକୁ ମାରିବା ଅସମ୍ଭବ ହେଇଯାଇଥିଲା। ଶିବ ଯେତେ ଚେଷ୍ଟା କଲେ ବି ମାରି ପାରୁନଥିଲେ। ତାର କାରଣ ଥିଲା, କାରଣ ତାଙ୍କ ସ୍ତ୍ରୀ ବହୁତ ସତୀ ଥିଲା। ସେଥିପାଇଁ ଯଦି ସ୍ତ୍ରୀ ବହୁତ ଭଲ ଥାଏ, ତାହେଲେ ପୁରୁଷ ବହୁତ ଖରାପ ହେଲେ ବି ବଞ୍ଚିଯାଏ। ସେଥିପାଇଁ ଆପଣମାନେ ଯେବେ ବି ବାହା ହଉଛନ୍ତି, ସେତେବେଳେ ସ୍ତ୍ରୀର ଗୁଣ ଆଉ ଚରିତ୍ର ନିହାତି ଦେଖିବେ। କାହିଁକି ନା ଆଉ ସେଥିପାଇଁ ଆପଣ ମାନେ ବି ଜାଣିଥିବେ କି ବିଷ୍ଣୁଙ୍କୁ ତାଙ୍କ ସତୀତ୍ୱ ହରଣ ବି କରିବାକୁ ପଡିଥିଲା। ତ ସେଥିପାଇଁ ସ୍ତ୍ରୀ ଲୋକଙ୍କ ପାଖରେ ବହୁତ ଧର୍ମର ଶକ୍ତି ଥାଏ। ସେଥିପାଇଁ ଯେବେ ବି ବାହା ହଉଛନ୍ତି, ସେତେବେଳେ ଗୁଣ ଆଉ ଚରିତ୍ରକୁ ବହୁତ ଧ୍ୟାନ ରଖିବେ। ତାପର ପଏଣ୍ଟ ହେଲା କି ଆମର ତିନି ପ୍ରକାର ପାପୀକୁ ବହୁତ ବଡ ପାପୀ, ମହାପାପୀ ବୋଲି କହନ୍ତି। ସେଇ ତିନି ପ୍ରକାର ପାପୀ କିଏ ନା, ଯିଏ ସୁନା ଚୋରି କରେ, ଦ୍ୱିତୀୟରେ ଯିଏ ଯୋଉଠି ପାଠ ପଢୁଥାଏ, ଯୋଉ ଟିଚର ପାଖରେ, ତାକୁ ଯଦି ଗାଳି ଗୁଲଜ କରେ କି ତା ସହିତ ବିଦ୍ରୋହ କରେ, ଥାର୍ଡ ହେଲା କି ଯିଏ ଉପକାର କରିକି, ଆପଣମାନେ ଦେଖିଥିବେ କି ବହୁତ ଲୋକ ବହୁତ ଲୋକଙ୍କୁ ଉପକାର କରନ୍ତି। ସେମାନେ ହସ୍ପିଟାଲରେ ପଡିଥାନ୍ତି, ବହୁତ ସାହାଯ୍ୟ କରନ୍ତି, ଅସୁବିଧାରେ ପଡିଥାନ୍ତି, ବହୁତ ପଇସା ପତ୍ର ସାହାଯ୍ୟ କରନ୍ତି। କିନ୍ତୁ ସିଏ ଯେତେବେଳେ ଠିକ ହେଇଯାଏ, ଆଉ ତା ଉପକାରକୁ ବୁଝେନି ଆଉ ତାକୁ ଓଲଟା ସାହାଯ୍ୟ କରିବା ବଦଳରେ କୃପଣ ହେଇଯାଏ ବା କୃତଘ୍ନ ହେଇକି ତାକୁ ଓଲଟା ହଇରାଣ କରେ ବା କିଛି ବି, ମାନେ ହଇରାଣ ବି ନ କରୁ, ଯଦି ତାର ଉପକାର ବି ନ ବୁଝିଲା, ତାକୁ ଇଗ୍ନୋର କରିଦେଲା, ତାହେଲେ ବି ବହୁତ ବଡ ପାପୀରେ ସେ ଯାଏ। ତ ଏଇ ତିନି ଜଣ କୁ ବହୁତ ବଡ ପାପୀ କୁହାଯାଇଛି। ଆଉ ଏଇ ତିନି ଜଣଙ୍କ ସହିତ ଯିଏ ସାଙ୍ଗ ବି ହୁଏ, ସିଏ ବି ବହୁତ ବଡ ପାପୀ। ସେଇ ତିନି ଜଣଙ୍କ ସମାନ ପାପୀ ତାକୁ ବି ଧରାଯାଏ। ସେମାନେ ଯେତିକି ପାପ ଭୋଗ କରିବେ, ତାର ସମାନ ପାପ ତା ସହିତ ଯିଏ ସାଙ୍ଗ ହଉଥିବ, ସିଏ ବି ଭୋଗ କରିବ। ଆପଣମାନେ ବି ଦେଖିଥିବେ କି ବହୁତ ଲୋକ ଖରାପ ଲୋକଙ୍କ ସହିତ ଖାଲି ମିଶିକି ରହିଥିବାରୁ କୌଣସି କାରଣରେ ସେମାନେ ଫସି ଯାଆନ୍ତି। ସେମାନେ କରନ୍ତୁ କି ନ କରନ୍ତୁ, ସେମାନେ ଯେହେତୁ ତାଙ୍କ ସହିତ ଥିଲେ ସେ କାମରେ, ଖାଲି ସେମାନେ ବି ଫସି ଯାଆନ୍ତି ଆଉ ସେମାନଙ୍କୁ ବି କେସ୍ ହେଇଯାଏ, ଜେଲ ହେଇଯାଏ, ଏମିତି ବହୁତ କିଛି ହୁଏ। ସେଥିପାଇଁ ବହୁତ ଆବଶ୍ୟକ କି ଆମେ ଯାହା ସହିତ ସାଙ୍ଗ ହଉଛେ, ଧ୍ୟାନର ସହିତ ସାଙ୍ଗ ହବା କଥା, ଭଲ ଲୋକଙ୍କ ସହିତ ସାଙ୍ଗ ହବା କଥା, ଭଲ ଲୋକଙ୍କ ସହିତ ମିଶିବା କଥା। ସେଥିପାଇଁ ଯୋଉମାନେ ଭାଗବତ ପଢିଥିବେ, ଜାଣିଥିବେ, ପୁରା ଗୋଟେ ଚାପ୍ଟର, ଅଧ୍ୟାୟ ପୁରା ଅଛି କି ଶ୍ରୀକୃଷ୍ଣ ବାର ବାର କହୁଛନ୍ତି କି ତମେ ଯେତେ ବଡ ପାପୀ ହେଇଥାଅ ନା କାହିଁକି, ଯଦି ଭଲ ଲୋକଙ୍କ ସହିତ, ସାଧୁ ଲୋକଙ୍କ ସହିତ ମିଶୁଛ, ତାହେଲେ ତମେ ସେଇ ସବୁ ପାପରୁ ପାର ହେଇଯିବ ଆଉ ମୁକ୍ତି ପାଇଯିବ। ତ ସେଥିପାଇଁ ଜୀବନରେ ସାଙ୍ଗ ହବା ବହୁତ, ମାନେ କୋଉ କେମିତିଆ ପିଲାଙ୍କ ସହିତ ସାଙ୍ଗ ହଉଛନ୍ତି, ସେଇଟା ଦେଖିବା ନିହାତି ଦରକାର। ଆଉ ବହୁତ ଲୋକ ବି କହନ୍ତି କି କୋଉ ପିଲାକୁ ଜାଣିବ ଯଦି, ତାର ସେ କେମିତିଆ ପିଲାଙ୍କ ସହିତ ସାଙ୍ଗ ହଉଛି, ସେଇଟା ଦେଖିବା ଦରକାର। ତ ସଙ୍ଗ ଦୋଷ ବହୁତ ବଡ ଜିନିଷ। ସେଥିପାଇଁ ଯେବେ ବି ସାଙ୍ଗ ହଉଛନ୍ତି, ଭଲ ଲୋକ ଦେଖିକି ହିଁ ସାଙ୍ଗ ହୁଅନ୍ତୁ, ସାଧୁ ଲୋକମାନଙ୍କ ସହିତ ସାଙ୍ଗ ହୁଅନ୍ତୁ। ଯଦି ଖରାପ ଲୋକଙ୍କ ସହିତ ସାଙ୍ଗ ହେବେ, ତାଙ୍କର ଯେବେ ଖରାପ ସମୟ ଆସିବ, ଆପଣମାନେ ବି ନିହାତି ଫସିଯିବେ। ତ ସେଥିପାଇଁ ସାଙ୍ଗ ଯେବେ ବି ହଉଛନ୍ତି, ଭଲ ଲୋକଙ୍କ ସହିତ ସାଙ୍ଗ ହୁଅନ୍ତୁ। ତାପର ପଏଣ୍ଟ କହିବାକୁ ଚାହିଁବି କି ଆପଣମାନେ ଦେଖିଥିବେ, ବହୁତ ଲୋକ ବହୁତ ଲୋକଙ୍କ ନାଁରେ ପଇସା କଲେକ୍ସନ କରନ୍ତି। କିଏ ମନ୍ଦିର ନାଁରେ ପଇସା କଲେକ୍ସନ କରେ, କିଏ କାହାର ଉପକାର କରିବା ନାଁରେ ପଇସା କଲେକ୍ସନ କରେ, ମାନେ କାହାର କିଛି ଉପକାର କରିବା ପାଇଁ ଆମେ ପଇସା ନଉଛୁ କହିକି ପଇସା ନିଅନ୍ତି। ବିଭିନ୍ନ ଭଲ ଭଲ ଉଦ୍ଦେଶ୍ୟ ଦେଇକି ଲୋକମାନେ ଆପଣମାନଙ୍କ ଠାରୁ ପଇସା ନିଅନ୍ତି। ଯିଏ ବି ଭଲ ଉଦ୍ଦେଶ୍ୟରେ କହିକି କି ଆମେ ଏତେ ଭଲ କାମ କରିବାକୁ ଯାଉଛୁ, ଆମକୁ ପଇସା ଦରକାର କି କିଛି ସାହାଯ୍ୟ ଦରକାର, ଉପକାର ଦରକାର, ଏମିତି କହିକି ଯୋଉମାନେ ଉପକାର ନିଅନ୍ତି, କିନ୍ତୁ ଯାହାକୁ ଉପକାର ଦବା କଥା, ମାନେ ଯାହା ନାଁ କହିକି ସେମାନେ ନେଇଛନ୍ତି ପଇସା, ତାକୁ ନ ଦେଇକି ନିଜେ ଭୋଗ କରିଦିଅନ୍ତି, ନିଜେ ତାକୁ ହଜମ କରିଦିଅନ୍ତି, ପୁରା ଖୁସି ହେଇଯାଆନ୍ତି, ନିଜେ ହିଁ ହଜମ କରିଦିଅନ୍ତି, ତାକୁ ଗୋଟେ ପଇସା ବି ଦିଅନ୍ତିନି। ଏମିତି ଯୋଉ ଲୋକମାନେ କରନ୍ତି, ସେମାନେ ବହୁତ ବଡ ଭୁଲ କରନ୍ତି। ସେମାନଙ୍କୁ ଯାହା ନାଁ କହିକି ସେମାନେ ନେଇଥିଲେ, ତାକୁ ତାଙ୍କର ପୁଣ୍ୟର ବହୁତ ଅଂଶ ଦବାକୁ ପଡେ। ଯଦି ଯୋଉ ଲୋକ ତାକୁ ମାନେ ଇଏ କରିନି, ମାନେ ପୁଣ୍ୟ କରିନି ତା ଜୀବନରେ, ଯଦି ସେ ସେମିତିଆ ପୁଣ୍ୟ କାମ କରିନି, ତାହେଲେ ତାକୁ ନର୍କକୁ ଯିବାକୁ ପଡେ। ତ ସେଥିପାଇଁ କାହା ନାଁ କହିକି ଯଦି ପଇସା କଲେକ୍ସନ କରୁଛନ୍ତି ବା ଉପକାର କଲେକ୍ସନ କରୁଛନ୍ତି, ତାକୁ ହିଁ ଦିଅନ୍ତୁ, ଯାହା ନାଁ କହିକି ଆପଣ ଆଣିଛନ୍ତି। ତ ଯଦି ନିଜେ ହଜମ କରୁଛନ୍ତି, ତାହେଲେ ବହୁତ ବଡ ପାପର ଅଧିକାରୀ ହେବେ ଆପଣମାନଙ୍କୁ ଆପଣମାନେ। ଆଉ ଗୋଟେ ଜିନିଷ କି ସେଇ ପାପ ଯଦି ଅନ୍ୟାୟ ପଇସା ହେଇଥିବ, ଯୋଉ ପଇସା ଆପଣମାନେ କଲେକ୍ସନ କରୁଛନ୍ତି, ଯୋଉ ପଇସା ଯଦି ସେ ପଇସାରେ ପାପର ପଇସା ଥିବ କି ଅନ୍ୟାୟ ଉପାୟରେ କଲେକ୍ସନ କରି ମାନେ ସଞ୍ଚୟ କରିଛି ଆଉ ଆପଣଙ୍କୁ ଦେଇଛି ଏଇ କାମ ପାଇଁ, ତାହେଲେ ସେଇ ପାପର ଫଳ ବି ଆପଣମାନଙ୍କୁ ଭୋଗ କରିବାକୁ ପଡିବ। ତ ସେଥିପାଇଁ ଏଇ ଜିନିଷ ପ୍ରତି ବହୁତ ଧ୍ୟାନ ରଖିବେ। ନେକ୍ସଟ ପଏଣ୍ଟ ହେଲା କି ବହୁତ ଲୋକ କଣ କରନ୍ତି ନା, ମାନେ ପଇସା ଆଣନ୍ତି ହେରି, କରଜ କରନ୍ତି, କିନ୍ତୁ ସୁଝନ୍ତିନି। ମାନେ ଯେମିତି ଉପକାର କରିକି ସୁଝନ୍ତିନି, ସେମିତି ପଇସା ଆଣିକି କର୍ଜ କରିକି ଋଣ କରିକି ବି ସୁଝନ୍ତିନି। ତ ସେଇ ଜାଗାରେ କଣ ହୁଏ ନା, ସେମାନଙ୍କର ବି ବହୁତ ଯାକ ପୁଣ୍ୟ ଯୋଉ ଯାହାଠୁ ସେ କରଜ ଆଣିଥାନ୍ତି ତା ପାଖକୁ ଚାଲିଯାଏ। ଯଦି ସେମାନେ ଜୀବନରେ କିଛି ପୁଣ୍ୟ କରିନାହାନ୍ତି, ତାହେଲେ ଏଇଠି କର୍ମ ଫଳ ସିଦ୍ଧାନ୍ତ କହୁଛି କି ସେମାନେ ନିହାତି ନର୍କରେ ପଡନ୍ତି ଆଉ ବହୁତ ବର୍ଷ ଯାକ ସେ ନର୍କରେ ଘାଣ୍ଟି ହୁଅନ୍ତି। ଯେହେତୁ ଜଣଙ୍କ ପଇସା ଆଣିଛନ୍ତି କିନ୍ତୁ ପଇସା ଦେଇନାହାନ୍ତି, ଋଣ ପରିଶୋଧ କରିନାହାନ୍ତି ଆଉ ମରିଯାଇଛନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ବର୍ଷ ନର୍କରେ ରହିବାକୁ ପଡେ ଆଉ ସେମାନେ ବହୁତ ତାଙ୍କୁ ବହୁତ ଅଲଗା ପ୍ରକାର ସେଇଠି କଷ୍ଟ ଦିଆଯାଏ। ତ ସେଥିପାଇଁ ଯେବେ ବି କାହାଠୁ ପଇସା ଆଣୁଛନ୍ତି, ତାକୁ ସୁଝିକି ହିଁ ମରନ୍ତୁ। ମାନେ କିଏ କେବେ ଯିବ ତାକୁ କିଛି ଜଣା ନାହିଁ। ତଥାପି ଯାହାଠୁ ବି ପଇସା ଆଣିଛନ୍ତି, ତାକୁ ସୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯଦି କାହାର ଋଣ ପରିଶୋଧ କରିପାରୁନାହାନ୍ତି, ତାହେଲେ ବହୁତ ବଡ ଅସୁବିଧାରେ ଆପଣ ପଡିବେ। ତ ନେକ୍ସଟ, ଆଜି ତ ମୁଁ କହିଲି କି କିପରି କର୍ମଫଳକୁ ଆନାଲିସିସ୍ କରାଯାଇଥାଏ, ବିଧାତା କିପରି ଆନାଲିସିସ୍ କରିଥାଏ, କିପରି ପାପ ପୁଣ୍ୟ ଏକ୍ସଚେଞ୍ଜ ହଉଥାଏ ସବୁବେଳେ ଏଇ ସଂସାରରେ। ତ ଏହିପରି ଭାବରେ ହିଁ ପାପ ପୁଣ୍ୟକୁ ସବୁବେଳେ ଦିଆ ନିଆ ଚାଲିଥାଏ ପରସ୍ପର ଠାରୁ। ତ ଆପଣମାନେ ଆଶା କରୁଛି କି ବହୁତ ଭଲ ଭାବରେ ବୁଝିପାରିଥିବେ ଆଜିର ମୋର କଥାକୁ ଆଉ ଆଶା କରୁଛି କି ଆପଣମାନେ ସତର୍କ ବି ହେଇଯିବେ। ତ ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଲାଗିଛି, ତାହେଲେ ନିହାତି ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ, ସେମାନେ ବି ଜାଣନ୍ତୁ। ଯୋଉମାନେ ବି ମନମୁଖୀ ଶାସନ କରୁଛନ୍ତି, କିଛି ମାନୁନାହାନ୍ତି, କିଛି ଭଗବାନ ନାହାନ୍ତି କି କିଛି ନାହାନ୍ତି ଏମିତି ଭାବିକି କର୍ମ କରି ଯାଉଛନ୍ତି, ତ ସେମାନଙ୍କୁ କୁହନ୍ତୁ, ସେମାନଙ୍କୁ ଏଇ ଭିଡିଓ ସେୟାର କରନ୍ତୁ, ସେମାନେ ବି କିଛି ଜାଣିବାକୁ ପାଇବେ। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ସବସ୍କ୍ରାଇବ ବି କରିବେ ଯଦି ଭିଡିଓ ନିହାତି ଭଲ ଲାଗେ ଆଉ ଲାଇକ୍ ତ କରିବେ ହିଁ। ଆଜି ପାଇଁ ଏତିକି ଥିଲା। ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।